ଗଞ୍ଜାମ ଜିଲ୍ଲା ସୋରଡ଼ାରେ ମହାଆଡମ୍ବରରେ ପାଳନ ହେଲା ବଡ଼ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରିଛନ୍ତି ବଡ଼ଦିନ। ସୋରଡ଼ାରେ 100 ବର୍ଷରୁ ଅଧିକ ଦିନ ଧରି ରହିଛି ପୁରାତନ କ୍ୟାଥଲିକ୍ ଚର୍ଚ୍ଚ। ଆଜି ମଧ୍ୟରାତ୍ରିରୁ ଧରାପୃଷ୍ଠକୁ ଆଗମନ କରିଛନ୍ତି ପ୍ରଭୁ ଯୀଶୁ। ଆଜିର ଦିନକୁ ଚାହିଁ ରହିଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କେକ୍ କାଟି ମହାଆଡମ୍ବରରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନୂତନ ବସ୍ତ୍ର ପରିଧାନ କରିବା ସହ ଘରେ ପିଠାପଣା କେକ୍ କାଟି ଚର୍ଚ୍ଚରେ କ୍ୟାଣ୍ଡେଲ୍ ଜାଳି ଏହି ପର୍ବକୁ ପାଳନ କରିଥିବା କହିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ମୋ ନାଁ ଫାଦର ଗଜେନ୍ଦ୍ର ମଲ୍ଲିକ, ମୁଁ ଏହି ଧର୍ମାଞ୍ଚଳର ସହକାରୀ ଯାଜକ। ଏଇ 2023 ମସିହାର ଖ୍ରୀଷ୍ଟ ଜୟନ୍ତୀ ଆମ ଏ ଧର୍ମାଞ୍ଚଳ ପାଇଁ ଗୋଟିଏ ବହୁତ ଗୌରବ ଏବଂ ଖୁସିର ବିଷୟ। ଆଉ ବିଶେଷ କରି ମୁଁ ବେଶୀ ଆନନ୍ଦ, କାରଣ ଆମର ଗୀର୍ଜା ସାଜସଜ୍ଜା ଅଛି, ଆଉ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଗତକାଲି ରାତିରେ ପ୍ରାୟ 400-500 ଲୋକ ଥିଲେ, ଆଉ ଆଜି ମଧ୍ୟ। ଆଉ ଯେଉଁ ଏଇ ଖ୍ରୀଷ୍ଟ ଜୟନ୍ତୀ ପାଳନ କରିବା ପାଇଁ ଅନେକ ଲୋକମାନଙ୍କର ହାତ ଅଛି, ବିଶେଷ କରି ଆମର ପ୍ୟାରିସ୍ କାଉନସିଲ୍ ସଭ୍ୟମାନେ ଆଉ ଯୁବକ ଯୁବତୀମାନେ ଏହି ପର୍ବକୁ ଆନନ୍ଦ କରିବା ପାଇଁ ଖ୍ରୀଷ୍ଟ ଜୀବନ ବା ଖ୍ରୀଷ୍ଟ ନିଜ ଜୀବନରେ ଜନ୍ମଗ୍ରହଣ କରିଅଛନ୍ତି ବୋଲି ସେମାନେ ପ୍ରକୃତ ଆନନ୍ଦ ଅନୁଭବ କରୁଛନ୍ତି। ତାଙ୍କର ଗୀତ ନାଚ ମାଧ୍ୟମରେ ଆମେ ଜାଣିବାକୁ ପାଇପାରିବା ତାଙ୍କ ହସ ହସ ଖୁସି ମୁଖରେ ଯେ ଖ୍ରୀଷ୍ଟ ପ୍ରକୃତରେ ତାଙ୍କ ହୃଦୟରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହ ପାଇଅଛନ୍ତି। କାରଣ ଈଶ୍ୱର କହିଲେ ଯେ ତାଙ୍କର ପ୍ରେରିତ ଦୂତ ଗାବ୍ରିଏଲଙ୍କୁ ପଠାଇଲେ କୁମାରୀ ମାରିଆଙ୍କ ନିକଟକୁ ଏବଂ ସେ କହିଲେ ତୁମେ ଅନୁଗ୍ରହରେ ପରିପୂର୍ଣ୍ଣା, ତେଣୁ ତୁମର ଗର୍ଭରେ ଯେଉଁ ସନ୍ତାନ ଜନ୍ମ ହେବ ଯୀଶୁ ଖ୍ରୀଷ୍ଟ, ସେ ତାଙ୍କୁ ନାମ ଦେବ ଇମାନୁଏଲ, ଯାହାର ଅର୍ଥ ହେଉଛି ଈଶ୍ୱର ଆମ ସହିତ। ମୁଁ କାଜଲ ପ୍ରଧାନ, ସୋରଡ଼ା ପୌର ପରିଷଦର 6 ୱାର୍ଡର କାଉନସିଲର। ଆକ୍ଚୁଆଲି ବଡ଼ଦିନ ବୋଲି ଏଇଟାକୁ କୁହାଯାଏ, କାରଣ ପ୍ରଭୁ ଯୀଶୁ ଯିଏକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା, ଶାନ୍ତି ପ୍ରଦାନକର୍ତ୍ତା। ଆଉ ଯେମିତି ଆମେ ଘରେ ସମସ୍ତେ ଜନ୍ମଦିନ ପାଳନ କଲେ ପିଠାପଣା ଇତ୍ୟାଦି କରୁ, ନୂଆ ବସ୍ତ୍ର ପରିଧାନ କରୁ, ଆମେ ସମସ୍ତେ ବହୁତ ହର୍ଷୋଲ୍ଲାସ ସହିତ ଏ ଦିନଟି ପାଳନ କରୁଛୁ। ସକାଳୁ ଛୁଆମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଚର୍ଚ୍ଚକୁ ଆସିଲେ, ଯଜ୍ଞ ସେମାନେ ଆଟେଣ୍ଡ କଲେ, ମାସ ସମସ୍ତଙ୍କ ପାଇଁ ଶାନ୍ତିରେ ପ୍ରାର୍ଥନା କରୁଛୁ। ଏ କ୍ୟାଣ୍ଡେଲ୍ଟି ପ୍ରଭୁ ଯୀଶୁଙ୍କର ପ୍ରତୀକ ଅଟେ, କାରଣ ସେ ଜଗତକୁ ଜ୍ୟୋତି ଦେଇଛନ୍ତି, ଜ୍ଞାନର ଶାନ୍ତିର ଆଲୋକ ଦେଇଛନ୍ତି, ତେଣୁ ତାଙ୍କର ପ୍ରତୀକ ଆମମାନେ ନିଜେ ନିଜକୁ ପ୍ରତୀକ ବୋଲି ଭାବୁଛୁ। ତାଙ୍କର ଶାନ୍ତି ବାର୍ତ୍ତା କିଛିଟା ସଂସାରକୁ ଯଦି ଦେଇପାରିବୁ ତାହେଲେ ଆମେ ଖ୍ରୀଷ୍ଟଙ୍କର ପ୍ରକୃତ ଜନ୍ମଦିନ ପାଳନ କରୁଛୁ ବୋଲି ଭାବିବୁ। ପ୍ରକୃତରେ ମାସଟା ସାରା ଡିସେମ୍ବର ମାସ ପୁରା ଗୋଟେ ଫେଷ୍ଟିଭ୍ ମୁଡ୍ ଗୋଟେ ଥାଏ, ଆଉ ପ୍ରକୃତରେ 15 ପରଠୁ ଚର୍ଚ୍ଚ ସଜାସଜି ଇତ୍ୟାଦି ସବୁ କରୁ, ଆଉ 24 ରାତିରେ ଭିଜେଲ୍ ନାଇଟ୍ ହୁଏ, ଯେଉଁଟାକି ଜନ୍ମଦିନ 12 ବେଳେ ଆମେ କେକ୍ କାଟୁ, ଆଉ ବହୁତ ନାଚୁ ଗାଉ, ଯେମିତି ଘରେ ପାଳନ ହୁଏ ସେମିତି ପ୍ରଭୁଙ୍କର ଜନ୍ମଦିନଟା ଆମେ ପାଳନ କରୁ। ମୁଁ ଅଜିତ କୁମାର ବେହେରା, ରିଟାୟାର୍ଡ ଟିଚର୍, ସୋରଡ଼ା। ମୁଁ ତ ଜାଣିବାରେ ଆମର ଏଇ ଚର୍ଚ୍ଚକୁ 150-200 ହେଲାଣି। କାଳକ୍ରମେ ମୁଁ ପିଲାରୁ ଦେଖୁଛି ଯେ ଆଜି ପର୍ଯ୍ୟନ୍ତ ଆମର ଏହି ଚର୍ଚ୍ଚରେ ଯେଉଁ ଖ୍ରୀଷ୍ଟମାସ ପାଳନ କରାଯାଉଛି ତାହା ଅତି ଆନନ୍ଦରେ ଲୋକମାନେ ଶ୍ରଦ୍ଧାରେ ପାଳନ କରନ୍ତି, ଯେପରିକି ଲୋକମାନଙ୍କର ମନରେ ଏଇ ଆମର ଶିଶୁ ଯୀଶୁ ଜନ୍ମ ହୁଅନ୍ତି ସେଇଭଳିଆ ଆମେ ଅନୁଭବ କରୁଛୁ ଆମ ସୋରଡ଼ାବାସୀ। ଆଜିର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ କେମିତି କ'ଣ ରହିଛି? ଆଜିର କାର୍ଯ୍ୟକ୍ରମ ଆମେ ଖ୍ରୀଷ୍ଟମାସରେ
সবু ঘরে ঘরে পিঠাপণা করে অতি আনন্দরে লোক মানুষ আমার সাই পড়োশী আমার সাংসাথী মানুষ আমি সেয়ার করে থাকি যাকি আমার এই ক্রিসমাসটা সমস্ত আমি বাটি থাকি খুশির পর্ব খুশি আমি বাটি থাকি ক্রিসমাস পর্ব যাকে আমি দেখুছি যে চর্চ বহু পুরোনা আছে তো বাহার কিছু আসছেন কি মানে মানে দেখা এমন তো আমি জানুছু মু জানুছি আজকে 50-60 বর্ষ হলানি এই ইভিনিংরে আমার সোড়া বাসিন্দা এই ক্রিপ দেখিয়া পাই চর্চ দেখিয়া পাই অতি সহগৌরবরে নিজকে মানে গৌরবান্বিত করি সে আসতে যে আজ ক্রিসমাসে আমি যাই বুলিকি দেখি আসবা সহরবাসী মানে অতি উৎকণ্ঠটা উৎসাহিত সহ আসছে। সরোড়ার মনোরঞ্জন অধিকারী রিপোর্ট, সকাল খবর।